ବାଲେଶ୍ୱର ଜିଲ୍ଲା ବାହାନଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟନ ହୋଇଯାଇଛି। ଏହା 2 ଦିନ ଧରି ଚାଲିବ। ଏହାକୁ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ମନୋରଞ୍ଜନ ବେହେରା ପରିଚାଳନା କରିଥିଲେ। ପ୍ରଥମେ 2 ଜଣ ପିଲା କ୍ରୀଡ଼ା ଜ୍ୟୋତି ଧରି ପଡ଼ିଆ ପରିଭ୍ରମଣ କରିଥିଲେ। ପରେ କ୍ରୀଡ଼ା ଶିକ୍ଷକ ଅଶୋକ କୁମାର ଦାସଙ୍କ ପୌରହିତ୍ୟରେ ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା। ପ୍ରଥମ ଦିନରେ ପିଲାମାନଙ୍କର 50 ମିଟର ଦୌଡ଼, 100 ମିଟର ଦୌଡ଼, ବେଙ୍ଗଡିଆଁ, ମ୍ୟୁଜିକ୍ ଚେୟାର, ଗଣିତ ଦୌଡ଼ ଆଦି କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏଥିପାଇଁ ପିଲାମାନଙ୍କୁ 4ଟି ବିଭାଗରେ ବିଭକ୍ତ କରାଯାଇଥିଲା। ଜୁନିୟର, ସବ୍ ଜୁନିୟର, ସିନିୟର ଏବଂ ସବ୍ ସିନିୟର। ପ୍ରଥମ ଉଦ୍ଘାଟନୀ ଦିବସରେ ପାଖାପାଖି 50 ଜଣ ପିଲା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ଭିତରୁ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଯାପନୀ ଉତ୍ସବରେ ପୁରସ୍କାର ପ୍ରଦାନ କରାଯିବ।